नमस्कार सांगମାନେ ଜୟ ଜଗନ୍ନାଥ ସାଙ୍ଗମାନେ ଖାଇବା ଟାଇମ୍ ତ ହେଇଗଲାଣି ବେଶୀ ଟାଇମ୍ ହେଇନି ମାଆଙ୍କୁ ଦେଇ ସାରିଲିଣି ସେ ଖାଉଛନ୍ତି ମୁଁ ବି ଆଡ଼େ ନେଇ ଆସିଛି ଛୁଆମାନେ ତ ଯାଇଛନ୍ତି ଆସିନାହାନ୍ତି ହଜବେଣ୍ଡ ଆସିନାହାନ୍ତି ସେ ଆସିଲେ ଖାଇବେ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖାଉଛି ଆଜି ଗରମ ଭାତ ଆଣିଛି ପଖାଳ ଅଛି ଯେ ଇଚ୍ଛା ହେଲାନି ଖାଇବା ପାଇଁ ଡାଲି ହେଇଛି ଭେଣ୍ଡି ଆଉ ଟମାଟର ଖଟା ହେଇଛି ସୋରିଷ ଅଳ୍ପ ଦେଇଛି ଆଉ ଆଳୁକୁ ହାଲକା ମସଲା ଦେଇକି ଭାଜିଛି ବଡ଼ି ଭାଜିଛି ଏଇଟା ହେଉଛି କି ବୁଟ ଡାଲିକୁ ପିଆଜ ପକେଇକି ଇଏ କରିଛି ଶାଗ ଟିକେ ଆଣିଥିଲେ ହେଇଥାନ୍ତା ଯେ ବାଡ଼ିରେ ହେଇଛି ନୋଟିଆ ଶାଗ କାଲି କରିବି ଆଜି କରିନି ଗରମ ଅଛି ପୁରା ଭାତଟା ତ ସାଙ୍ଗମାନେ ମୋର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି ଲାଇକ୍ କରିବେ ସେୟାର କରିବେ ଫଲୋ ମଧ୍ୟ କରିବେ ଆଉ ରହିଲି ସାଙ୍ଗମାନେ ଜୟ ଜଗନ୍ନାଥ।